ଜୟ ଜଗନ୍ନାଥ। ସାଇକେଲିଂ ଚାଲିଛି ଶାନ୍ତ ପରିବେଶରେ। ଆପଣଙ୍କୁ ବି ଆମେ ଅନୁରୋଧ କରୁଛୁ, ଯେଉଁମାନେ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସବୁଦିନ ବଡ଼ି ଭୋରୁ ଉଠି ଏଇଭଳିଆ ଏକ୍ସରସାଇଜ କରନ୍ତୁ। ଗତକାଲି ରାଉରକେଲାରେ ଟିକେ ବହୁତ ବର୍ଷା, ପବନ, ଘଡ଼ଘଡ଼ି ହେଇଥିଲା। ସେ ଗଛ ଗୁଡ଼ା ପଡ଼ିଯାଇଛି। ସେଇ ଗଛକୁ ଶ୍ରଦ୍ଧେୟ ବ୍ୟକ୍ତିମାନେ କାଟିକି ନେଉଛନ୍ତି, ଯାହାଫଳରେ ରାସ୍ତା ଟିକେ ସଫା ହେଇଯାଉଛି। ଆଉ ଆଜି ବ୍ଲଗ୍ ଭିଡ଼ିଓ, ବାଦାମ ଗଛର ଉପକାରିତା। ଆଚ୍ଛା ବାପା, ବାଦାମ ଖାଇଲେ ଆମର କ'ଣ ଲାଭ ମିଳେ? ଦେଖ, ବାଦାମ ଗୋଟିଏ ବହୁତ ଭଲ ଉପକାରୀ ଫ୍ରୁଟ୍ସ ହିସାବରେ ଯାଉଛି। ବାଦାମରେ ବହୁତ ପ୍ରକାର ପ୍ରୋଟିନ୍, ଫାଇବର, ଭିଟାମିନ୍ ଇ ଏବଂ ଭଲ ଚର୍ବି ଥାଏ। ଏହା ଖାଇଲେ ଶରୀରକୁ ଶକ୍ତି ଦେଇଥାଏ। ମସ୍ତିଷ୍କ ପାଇଁ ବାଦାମ ଭଲ ବୋଲି ମୁଁ ଶୁଣିଛି, ଏହା ସତ କି? ନିଶ୍ଚିନ୍ତ। ବାଦାମରେ ଥିବା ପୋଷକ ତତ୍ତ୍ୱ ସ୍ମରଣ ଶକ୍ତି ଓ ଏକାଗ୍ରତା ବଢ଼ାଇବାରେ ସହାୟକ ହୋଇପାରେ। ହୃଦୟ ପାଇଁ କିଛି ଉପକାର ଅଛି କି? ନିଶ୍ଚିନ୍ତ। ନିୟମିତ ପରିମାଣରେ ବାଦାମ ଖାଇଲେ ହୃଦୟ ସ୍ୱାସ୍ଥ୍ୟ ଭଲ ରହିବାରେ ସାହାଯ୍ୟ ମିଳିଥାଏ। ଆଜିକାଲି ତ ହାର୍ଟ ବେମାର ବହୁତ ବ୍ୟାପିଲାଣି। ତେଣୁ ବାଦାମ ଖାଇବାକୁ ଚେଷ୍ଟା କରନ୍ତୁ ଆଉ ହାର୍ଟ ସମସ୍ୟାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଓଜନ କମାଇବାକୁ ଚାହୁଁଥିବା ଲୋକ ବାଦାମ ଖାଇପାରିବେ କି? ନିଶ୍ଚିନ୍ତ। ସୀମିତ ପରିମାଣରେ ଖାଇଲେ ପେଟ ଦୀର୍ଘ ସମୟ ଭରା ଲାଗେ, ଯାହା ଅନାବଶ୍ୟକ ଖାଦ୍ୟ ଖାଇବାକୁ କମେଇଥାଏ। ଚର୍ମ ପାଇଁ କ'ଣ ଉପକାରୀ? ହଁ, ନିଶ୍ଚିନ୍ତ। ବାଦାମରେ ଥିବା ଭିଟାମିନ୍ ଇ ଚର୍ମକୁ ସୁସ୍ଥ ଓ ଉଜ୍ଜଳ ରଖିବାରେ ସାହାଯ୍ୟ କରିଥାଏ। ବାଦାମ କେମିତି ଖାଇବ, ତାକୁ ଟିକେ ଜାଣନ୍ତୁ। ରାତିରେ 5ଟିରୁ 10ଟି ବାଦାମ ପାଣିରେ ଭିଜାଇ ସକାଳୁ ଖାଇବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ସୀମିତ ବାଦାମ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଧନ୍ୟବାଦ। ଭିଡ଼ିଓ ଲାଇକ୍ କରନ୍ତୁ।